ବିଜେପି ଦଳର ଗୋଟେ ଘୋଡ଼ା ବେପାରରେ ବିକ୍ରି ହେଇଗଲେ, ସେ କଥା ଆଜି ସ୍ପଷ୍ଟ ହେଲା। ରାଜେନ୍ଦ୍ର ଭାଇ ଢୋଲକିଆ ଜଣେ କେବଳ ରାଜନେତା ନଥିଲେ, ସେ ଜଣେ ସମାଜସେବୀ ଥିଲେ। ବିଜୁ ପରିବାର ଓ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ସମସ୍ତ ସାହାଯ୍ୟ ସହଯୋଗକୁ ନେଇକି ସେ ଚାରିଥର ବିଧାୟକ ହେଇଥିଲେ ଏବଂ ରାଜ୍ୟରେ ନବୀନ ବାବୁ ମଧ୍ୟ ତାଙ୍କୁ କ୍ୟାବିନେଟ୍ ମିନିଷ୍ଟର କରିଥିଲେ। ଏବଂ ରାଜେନ୍ଦ୍ର ଭାଇ ଢୋଲକିଆଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ ତାଙ୍କର ସମାଜ ସେବା ପାଇଁ। ଯଦି ରାଜେନ୍ଦ୍ର ଭାଇ ଢୋଲକିଆ ଆଜି ବଞ୍ଚିଥାନ୍ତେ, ତାହେଲେ ସେ କେବେ ବି ଏ କଥାକୁ ପସନ୍ଦ କରିନଥାନ୍ତେ। ତାଙ୍କର ଆତ୍ମା ଯେଉଁଠି ବି ଥାଉ ନା କାହିଁକି, ଏ କଥାକୁ ସେ କେବେ ବି ଗ୍ରହଣ କରିବେନି, ପସନ୍ଦ କରିବେ ନାହିଁ।